দশ বর্ষ হলে পা আমি আমি বহুত হইরা হোছু পোখরের যাই আনুচু ময়লা পা রোগের বেশি পীড়িত হচ্ছেন রাজ্য সরকার পক্ষু এবার প্রত্যেক গ্রামাঞ্চলের আম ওড়া নবীন ওষা না বিভিন্ন বিকাশমূলক কার্যারা দে ব্লক প্রশাসন অধিকারী কিন্তু প্রকৃতের এ বাস্তবের কিভাবে চিত্র তাহ এই চিত্র হিং বাড়ি পড়বে যে কিভাবে রয়েছে বিকাশ এভাবে চিত্র দেখা যাচ্ছে গঞ্জাম জেলা কবিশূর্যগর ব্লক ସୁନାରଝଳା ଗ୍ରାମ ପଞ୍ଚାୟତର ପଙ୍କଳବାଡ଼ି ଗ୍ରାମରେ ବହୁଦିନ ଧରି ସେମାନେ ପାନୀୟ ଜଳର ଅସୁବିଧା ସମ୍ମୁଖୀନ ହେଉଥିଲେ ମଧ୍ୟ କୌଣସି କ୍ଷେତ୍ରରେ ନା ଶୁଣୁଛି ପ୍ରଶାସନ ନା ଶୁଣୁଛନ୍ତି ସ୍ଥାନୀୟ ରାଜନେତା ଯାହାକୁ ନେଇ ଆଜି ମହିଳାମାନେ ଏକତ୍ରିତ ହୋଇ ମୁଣ୍ଡରେ ମାଠିଆ ଧରି ପହଞ୍ଚିଛନ୍ତି କବିଶନଗର ବ୍ଲକ ପରିସରରେ ଆମେ ସିଧାସଳଖ ସେମାନଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ସମସ୍ୟା ଏ ସରକାର କାହିଁକି ଲୋକଙ୍କ ସମସ୍ୟାକୁ ଶୁଣିପାରୁନି ତାହାକୁ ନେଇ ଏବେ କ'ଣ କହୁଛନ୍ତି ପ୍ରତିଜ୍ଞା ଜନସାଧାରଣ ଆସନ୍ତୁ ଶୁଣିବା ଆମର ହେଉଛି ଗ୍ରାମ ସାନ ପଙ୍ଗଳବାଡ଼ି ଗୁଡ଼ିମାଳ ସାହି ମୋ ନାଁ ହେଉଛି ସୁକାନ୍ତି ଗୌଡ଼ ଆମର ବ୍ଲକ୍ ହେଉଛି କବିସୂର୍ଯ୍ୟନଗର ଗ୍ରାମ ପଞ୍ଚାୟତ ସୁନାରୀ ଚୋଳା ଆମେ ଦି ପାଣି ମିଳୁନି ଦଶ ବର୍ଷ ହେଲା ଗ୍ରାମ ସରପଞ୍ଚଙ୍କ ଥିଲା ଆମର ଘରେ ପାଣି ପହଞ୍ଚୁଥିଲା ସବୁକିଛି ଆମର ଭଲ ହେଉଥିଲା କିନ୍ତୁ ଏବେ ଯେଉଁ ଦୁଇଟା ହେଲେଣି ଆମେ ଦି ପାଣି ମିଳୁନି ଏବେ ଆମେ ବନ୍ଧ ପାଣି ଖାଉଛୁ କିନ୍ତୁ ଚାଲିଲେ ହେଲେ ରୋଡ଼ ଘାଟ ଆମର ହେଉଛି ସଫା କରୁନାହାନ୍ତି କି ରୋଡ଼ ପକାଉନାହାନ୍ତି बन्धर पाउछ कले गोटे पाउछ आम महिला गाधौँ गोटे पाउछ र पुरुष मैले गाधौँ होला अनि पाउछ गोटे कले महिला को कि माने जो लुगा गो गोटे घर कले कि कले तर कहाँ पाइला नि आउँ अङ्गनवाडी आम हौ नि पि स्कुल कि आमे जो टिका दाकु बो झिउने बहुत अवस्था हौछु এবার দেখবে প্রত্যেক গ্রামাঞ্চল আপনার গ্রামের মধ্যে সরকার আসা নবীন ওষা মাধ্যমে যে বিকাশ হোচি বিভিন্ন কার্যক্রম করে কিন্তু তাহলে এত সবু আপন গ্রামের অসুবিধা রয়েছে তাহলে বিকাশ কম হয়েছে কিছু করতে আমার সাইর আমার কিছু হয়ে অসুবিধার সম্মুখীন হোছ কবে মা কে দিন হল আপনার এই অসুবিধার সম্মুখীন আমি বর্ষ হলে পা

ଦେଖୁଥିଲେ ଯେଉଁଭଳି ଭାବରେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ବିଭିନ୍ନ ସମସ୍ୟା ରହିଛି ଗ୍ରାମାଞ୍ଚଳରେ ସମସ୍ୟାର ସମାଧାନର ମଧ୍ୟ ବାଟ ଫିଟି ପାରୁନେ କିନ୍ତୁ ରାଜ୍ୟ ସରକାର ଅନ୍ୟପଟେ ବାହାବାହା ନେଉଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅନ୍ୟପଟେ ଏହାକୁ ମଧ୍ୟ ବି ବିରୋଧୀ ଦଳ ରହିଛି ଯେଉଁ ବିଜେପି ତାକୁ ମଧ୍ୟ ଦୃଢ଼ ସମର୍ଥକ କରିଛନ୍ତି ଲୋକଙ୍କ ସମସ୍ୟାକୁ ଆଗକୁ ଆଣିବା ପାଇଁ ସେମାନେ ମଧ୍ୟ ତାଙ୍କ ସାଥ ଦେଇଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା କ'ଣ କହିବା ଆଜ୍ଞା ବହୁତ ଦିନ ଧରି ଲୋକଙ୍କ ସମସ୍ୟା ରହିଛି ସରକାର ଅନ୍ୟପଟେ ଗ୍ରାମାଞ୍ଚଳର ବିକାଶକୁ ନେଇ ଯୋଜନା ନବୀନ ଓଡ଼ିଶା କାର୍ଯ୍ୟକାରୀ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଏଇଟା ଗୋଟେ ପ୍ରହସନରେ ପରିଗଣିତ ହୋଇଛି ଯଦି ଲୋକଙ୍କର ସୁବିଧା ହେଇଥାନ୍ତା ତାହେଲେ ଲୋକଙ୍କର ଯଦି ପାଣି ପାଉଥାନ୍ତେ ଆଜି ଏ ମାମାନେ ବାର ଘଣ୍ଟା ସମୟରେ ତାଙ୍କ ଗାଁରୁ ପାଣି ପାଇଁ କାହିଁକି ପ୍ରଶାସନ ପାଖରେ ଆସି ନେଉରା ହୋଇଥାନ୍ତେ ତେଣୁ ଏ ସରକାର ଗୋଟେ ଭଣ୍ଡାମି ସରକାର ମିଛୁଆ ସରକାର ଏ ଲୋକଙ୍କର ଜନହିତ କାର୍ଯ୍ୟରେ କୌଣସି କାର୍ଯ୍ୟ କରୁନାହିଁ ଯେହେତୁ ସେମାନେ ପାଣି ପାଉନାହାନ୍ତି ପୋଖରୀର ପାଣି ଖାଉଛନ୍ତି ପୋଖରୀର ପାଣି ନେଳିବା ପାଇଁ ସେମାନଙ୍କର ଛୁଆ ପିଲା ବି ସେଥିରେ ପୀଡ଼ିତ ହେଉଛନ୍ତି ଏଣୁ ସେମାନେ ଆସୁଛନ୍ତି ବ୍ଲକ ପ୍ରଶାସନଙ୍କୁ ଗୁଆରୀ କହିବା ପାଇଁ ତା ତତ୍ସଙ୍ଗେ ସଙ୍ଗେ ବିଜେପି ତରଫରୁ ମଧ୍ୟ ଆମେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହୁଛୁ ପ୍ରଶାସନକୁ କହୁଛୁ ଯେ ଏମାନଙ୍କୁ ଯଥାଶୀଘ୍ର ପିଇବା ପାଣି ଦିଆଯାଉ ଚୁଛା ଡିମ୍ ଡିମ୍ ପିଟିବା କ'ଣ କାରଣ ଅଛି ସରକାରଙ୍କର ମୁଖ୍ୟ ଯୋଜନା ପାଣି ପାଣି ତ ପାଉନାହାନ୍ତି ପାଣିରେ ଆସୁଥିବା ଅନୁଦାନକୁ ସମ୍ପୂର୍ଣ୍ଣ ହଲୁଟ କରୁଛନ୍ତି ପ୍ରଶାସନ ତେଣୁ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବି ଆପଣଙ୍କ ମାଧ୍ୟମରେ ଆମେ ସୂଚେଇ ଦେଉଛୁ ଯେ ଏ ମାଆମାନଙ୍କୁ ଯେଉଁ ସରକାର ଡିମ୍ ଡିମ୍ ପିଟୁଛନ୍ତି ଯେ ଆମେ ମାଆକୁ ସମ୍ମାନ ଆଉ ଗାଁଙ୍କୁ କାମ କାହିଁ ସେମାନଙ୍କର ଗାଁରେ ତ କାମ ନାହିଁ ମାଆଙ୍କୁ ବି ସମ୍ମାନ ନାହିଁ ଯଦି ମାଆଙ୍କୁ ସମ୍ମାନ ହେଇଥାନ୍ତା ଏ ବାର ଘଣ୍ଟା ସମୟରେ ମାଆ ମାନେ କାହିଁକି ଆସିଥାନ୍ତେ ବ୍ଲକ୍ ଅଫିସକୁ ସେମାନେ ତ ତାଙ୍କ ଘରେ ପାଣି ପାଇଥାନ୍ତେ ତେଣୁ ଦୀର୍ଘ ଦଶ ବର୍ଷ ହେଲା ପାଣି ନ ପାଇଁ ଯେଉଁ ପ୍ରକାର ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତେଣୁ ପ୍ରଶାସନ ସରକାର ଏଇଥିପାଇଁ ଯଥାଶୀଘ୍ର ସେମାନଙ୍କ ପାଣି ପାଇଁ ଯୋଗାଡ଼ କରନ୍ତୁ ଯଦି দেখুলে যেভাবে ভাবে বিরোধী দল হিসাব মধ্যে সে দাবি রইল যেভাবে ভাবে যে কিভাবে ভাবে প্রশাসন হুয়ু কিংবা রাজ্য সরকার হুম কিংবা স্থানীয় প্রতিনিধি হুঁতু এপ্রতি দৃষ্টি দেওয়া আবশ্যক বলে সে তাহলে দেখা রহলা কেবে এমন এই দাবি পূরণ হব আবে বিশুদ্ধি গঞ্জাম জেলা কবিসূর্যনগর ব্লক পরিসরু গণেশ ঢাক রিপোর্ট অর্গস নিউজ যদি আপনার আমার ভিডিওটি ভাল লাগিলা তে আমার চ্যানেল লাইক সেয়ার ও সবসক্রাইব করা জমা বি ভুল